हेलो फ्रेंड्स वेलकम टू माय चैनल। ଆପଣ ଥମ୍ବନେଲରେ ଦେଖିପାରୁଥିବେ କି ଭୁବନେଶ୍ୱରରେ ଦ୍ୱିତୀୟ ରାମ ମନ୍ଦିର ହୋଇଛି। ତାହେଲେ ଏଇଟା କ'ଣ ସତ? ତାହେଲେ ଆସନ୍ତୁ ଏଇ ଡେରି ନକରି ଏହାର ପଛରେ ଥିବା ରହସ୍ୟ ଆମେ ଜାଣିବା। ଆଉ ହଁ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁବନେଶ୍ୱରର ରାମ ମନ୍ଦିର ସତ୍ୟନଗରରେ ପୂର୍ବରୁ ରହିଆସିଅଛି ପୁରାତନ କାଳରୁ। କିନ୍ତୁ ଏଇ ଭିଡ଼ିଓରେ ଯେଉଁ ରାମ ମନ୍ଦିର ଦେଖୁଛନ୍ତି ଏଇଟା ହେଉଛି ରାମ ମନ୍ଦିର ସଦୃଶ ଉପରେ ନୂଆପଲ୍ଲୀରେ ଗୋଟେ ଗଠନ କରାଯାଇଛି। ଅର୍ଥାତ୍ ଏବେ ଆପଣ ଜାଣିଥିବେ ଲକ୍ଷ୍ମୀ ପୂଜା ଚାଲିଛି। ସେଥିପାଇଁ ଭୁବନେଶ୍ୱରରେ ବହୁତ ଲକ୍ଷ୍ମୀ ପୂଜା ମେଢ଼ ସଜା ହେଇଛି। ସେହିପରି ଏକ ନୟାପଲ୍ଲୀର ନୂଆ ସାହିରେ ନୟାପଲ୍ଲୀ ଯୁବ ପରିଷଦ ତରଫରୁ ରାମ ମନ୍ଦିର ସଦୃଶର ଗୋଟେ ମା ଲକ୍ଷ୍ମୀଙ୍କର ମେଢ଼ କରାଯାଇଛି। ଏଇଟା ଗୋଟେ ମେଢ଼ ହେଇଛି ବାଉଁଶରେ, ଯେଉଁଥିରେ ଅବିକଳ ରାମ ମନ୍ଦିରଙ୍କ ମେଢ଼ ତିଆରି କରାଯାଇଛି। ଆପଣ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି ସତ୍ୟନଗରରେ ଥିବା ଏଇଟା ରାମ ମନ୍ଦିର ନୁହେଁ ତ। ମୁଁ ଧନ୍ୟବାଦ ଦେବି ମୋ ସେ କଳାକାର ଭାଇଙ୍କୁ ଯିଏକି ପୁରା ଅବିକଳ ରୂପେ ରାମ ମନ୍ଦିରକୁ ଏଠି ଗଠନ କରିଛନ୍ତି।